ପିଆଜ ଦର ବେଲଗା କାଟିଲେ ନୁହେଁ କିଣିଲେ କାନ୍ଦୁଛନ୍ତି ଗ୍ରାହକ। ରାଜ୍ୟରେ ଲଗାତାର ଭାବେ ବଢି ଚାଲିଛି ପିଆଜ ଦର, ପ୍ରତିଦିନ ବଢି ଚାଲିଛି ରେଟ। କଟକରେ ଏବେ 85 ଛୁଇଁଛି ପିଆଜ ଦର। କିଛି ଦିନ ପୂର୍ବରୁ ପିଆଜ କିଲୋ 50-55 ଟଙ୍କା ଥିବା ବେଳେ ଏବେ 85ରେ ପହଞ୍ଚିଛି। ପିଆଜ ଦର ଆକାଶ ଛୁଆଁ ହେବା ପରେ ଏବେ ରୋଷେଇ ଘରୁ ଗାଏବ ହୋଇଯାଇଛି ପିଆଜ। ମାତ୍ର 15 ଦିନରେ ପିଆଜ ଦର 85ରେ ପହଞ୍ଚିଛି। ସେପଟେ ଖାଲି ପଡୁଛି ଗ୍ରାହକଙ୍କ ପରିବା ପାଇଁ। ଯେଉଁ ଘରକୁ କେଜିଏ 2 କେଜି ପିଆଜ ଯାଉଥିଲା, ଏବେ 250 ଗ୍ରାମ ପିଆଜରେ ସନ୍ତୁଷ୍ଟ ହେବାକୁ ପଡୁଛି। କଟକ ଛତ୍ର ବଜାରରେ ଏବେ 85 ଟଙ୍କାରେ ବିକ୍ରି ହେଉଛି ପିଆଜ। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟ ବାହାରୁ ପିଆଜ କାଢ଼ି ଆସିପାରୁନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା କହିଛନ୍ତି ବ୍ୟବସାୟୀ ସଂଘ ସଭାପତି ଦେବେନ୍ଦ୍ର ସାହୁ। ଦେଖନ୍ତୁ, ଯେଉଁଭଳି ଭାବରେ ଆମର ଏତେ ବର୍ଷା ହେଇଛି ସାରା ଭାରତ ବର୍ଷରେ, ଆଉ ଯେଉଁ ଜାଗାରେ ମେନ୍ ପିଆଜ ହେଉଛି ନାସିକ, ଆଉ ବର୍ତ୍ତମାନ ଆସିବା କଥା ଆନ୍ଧ୍ରର କର୍ଣ୍ଣଲ ଆଉ ବେଙ୍ଗଲୋର, ଆଉ ବେଙ୍ଗଲୋର ଆଉ ଆନ୍ଧ୍ରର ଯେଉଁ କର୍ଣ୍ଣଲ, ସେଠି ଏତେ ବର୍ଷା ହେଇଛି ବିଗତ ଦିନମାନଙ୍କରେ, ସେଠି ଫସଲ ପୁରା ନଷ୍ଟ ହୋଇଯାଇଛି ଆଉ ବର୍ଷା ସେଇଟା ଲାଗି ରହିଛି। ଏଇ ଯେଉଁ ଲଘୁଚାପ ଆଚ୍ଛା, ତାପରେ ପରେ ରହିକା ନାସିକରେ ନୂଆ ଫସଲଟା ବାହାରିନି, ସେଇଟା ଦୀପାବଳି ପରେ ବାହାରିବ। ନାସିକରେ ଯେଉଁ ପିଆଜ ଅଛି ପୁରୁଣା ପିଆଜ, ସିଏ ବି ଟିକେ ଡ୍ୟାମେଜ୍ ଟାଇପ୍ର ଅଛି। ସେଇଠି ସବୁ ରାଜ୍ୟ ନିର୍ଭର, ଆମ ଓଡ଼ିଶା ବି ସେଠି ନିର୍ଭର। ଯେଉଁଠି 10-12 ଗାଡ଼ି ସେଠି ଗାଡ଼ି 2 ଗାଡ଼ି କେଉଁଦିନ ନାହିଁ, ସବୁ ବ୍ୟବସାୟୀ ହଇରାଣ, ଖାଉଟି ବି ହଇରାଣ। କନ୍ତାଇଲାଣି ପିଆଜ, ହୁ ହୁ ହୋଇ ବଢି ଚାଲିଛି ରେଟ୍। ପୂର୍ବରୁ ଛତ୍ର ବଜାରକୁ ଦିନକୁ 10-12 ପିଆଜ ଟ୍ରକ୍ ଆସୁଥିବା ବେଳେ ଏବେ ଦିନକୁ ଆସୁଛି ମାତ୍ର ଗୋଟିଏ ଗାଡ଼ି। ବଜାରକୁ ପର୍ଯ୍ୟାପ୍ତ ପରିମାଣର ପିଆଜ ଆସୁନଥିବାରୁ ବଢି ଚାଲିଛି ରେଟ୍, ଯାହାକି ସିଧାସଳଖ ହାଣ୍ଡି ଶାଳ ଉପରେ ପ୍ରଭାବ ପକାଇଛି। ପିଆଜ ରେଟ୍ ଭାଇ ଯେଉଁଭଳିଆ ବଢ଼ି ଚାଲିଛି, ଆଉ ଆଗ ଭଳିଆ କିଣିବା ବି ମୁସ୍କିଲ ହୋଇଗଲାଣି, କାହିଁକିନା ଏବେ ପ୍ରତି ଡେଲି ପାଖାପାଖି 10-15 ଟଙ୍କା ବଢ଼ି ଚାଲିଛି। ଆଉ ଆଗରୁ ଯାହା ଆମେ କିଲୋ 3 କିଲୋ 4 କିଲୋ ନେଉଥିଲୁ, 5 କିଲୋ ନେଉଥିଲୁ ପାଖାପାଖି ରେଗୁଲାର 2-3 ଦିନ ଛଡ଼ା, ଏବେ କିଲୋ 1.5 କିଲୋ ନେଲା ଆସିକି କଷ୍ଟ ହୋଇଯାଉଛି। ଏବେ ପିଆଜ ଦର ବଢ଼ିବା ଫଳରେ ଆମ ଖାଉଟି ମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ୁଛି, ବହୁତ ପ୍ରଭାବ ପଡ଼ୁଛି, କାହିଁକିନା ଆମେ ଯେଉଁ ରେଟ୍ରେ ଆମେ ନେଉଥିଲୁ ପିଆଜଟାକୁ ରେଗୁଲାର ଖାଉଥିଲୁ, ତା ପୁରା ଏବେ କମିଗଲାଣି, କ୍ୱାଣ୍ଟିଟି କମେଇ ଦେଉଛି ଯେଉଁଭଳିଆ ରେଟ୍ ଅଛି ପିଆଜର ରେଟ୍। ପିଆଜ ବଜାରରେ ନିଆ ବିଗାଡ଼ୁଛି ବଜେଟ୍, ଖାଲି କରୁଛି ପକେଟ୍, ଯାହାକୁ ନେଇ ଚିନ୍ତାରେ ଉଭୟ ଗ୍ରାହକ ଓ ବେପାରୀ। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।